Welcome to my mini vlog, ଖାଣ୍ଟି ଶାଶୁ ଘରିଆ। ମୋ ନିତ୍ୟକର୍ମ ସରିଲା ପରେ, ପୂଜା କରିସାରି ବାହାରି ପଡ଼ିଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ମୁଁ କରିବି ମୋ ଷ୍ଟାଇଲରେ ପତୁଆ, ମାନେ ମାଛ ମୁଣ୍ଡ ସୋରିଷ ପକେଇକି ପତୁଆ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ଫାଇନାଲି ମୁଁ ଏଠି ନେଇ ଆସିଛି ଜହ୍ନି, ଆଳୁ, ବିଲାତି ନେଇ ଆସିଲି। ବସିଗଲି କାଟିବା ପାଇଁ। ଆଳୁକୁ ଚୁନ ଚୁନ କରି କାଟି ଦେଇ ରଖିଦେଲି। ଜହ୍ନିକୁ ବି ଚୁନ ଚୁନ କରି କାଟିଦେବି। କାଟି ସାରିଲା ବେଳେ ଚାଲିଯିବି ତାକୁ ଧୋଇବା ପାଇଁ। ଧୋଇକି ଆଣି ସାରିଲା ପରେ ଡାଇରେକ୍ଟ ଯିବି ଆମର ଖାଣ୍ଟି ଓଡ଼ିଆ, ମାନେ ମୋ ଷ୍ଟାଇଲରେ ପତୁଆ ବନେଇବା ପାଇଁ। ଚାଲନ୍ତୁ। ଆଉ ହଁ, ଆମ ଇଆଡ଼େ ଖାଣ୍ଟି ବାଲେଶ୍ୱରିଆ ମାନେ ନା ମାଛ ମୁଣ୍ଡ ପତୁଆ କୁହନ୍ତି। ଆପଣ ଆଡ଼େ କ'ଣ କୁହନ୍ତି, ଆପଣମାନେ କମେଣ୍ଟ କରି ଜଣେଇବେ। ଫାଇନାଲି ମୁଁ ଏଠି ନେଇ ଆଇଲି ତାକୁ ଶିଳରେ ବାଟିବା ପାଇଁ। ରସୁଣ, ପିଆଜ, ସୋରିଷ, ଜିରାକୁ ବାଟଣ କରିଦେଲି। ବାଟଣ କରିସାରିଲା ପରେ ଗ୍ୟାସ୍ ଅନ୍ କରି କଢ଼ା ବସେଇଦେଲି। କଢ଼ା ବସେଇ ସାରିଲା ପରେ ତେଲ, ଜିରା, ତେଜପତ୍ର, ପିଆଜ କାଟିକି ରଖିଥିଲି, ପକେଇଦେଲି। ପିଆଜ କିଛି ସମୟ ଗରମ ହେଇସାରିଲା ପରେ ଏପଟେ ମୁଁ ଖୁସୁଣି ଆଣି ଟିକେ ଘାଣ୍ଟି ଦେଲି। ଆମର ଏପଟେ ତ ଖୁସୁଣି କୁହନ୍ତି, ଆପଣମାନଙ୍କର ସେପଟେ କ'ଣ କୁହନ୍ତି, ହଁ, ମୁଁ ତ ଜାଣିନି। କମେଣ୍ଟରେ ନିହାତି ଜଣେଇବେ। ଏପଟେ ଘାଣ୍ଟି ସାରିଲା ପରେ ଏପଟେ କାଟିକି ରଖିଥିଲି ପରିବା, ପରିବାକୁ ସବୁ ପକେଇଦେଲି। ପକେଇ ସାରିଲା ପରେ ହଳଦୀ ଆଡ଼୍ କରିଦେଲି। ତାପରେ ଟିକେ ଲୁଣ ବି ଆଡ଼୍ କରିଦେଲି। ଲୁଣ ହଳଦୀ ପକେଇ ସାରିଲା ପରେ ଆମେ ସେଠି ମିକ୍ସ କରିଦେଲେ। ମିକ୍ସ କରିସାରିଲା ପରେ ଟମାଟର ଥିଲା, ଟମାଟରକୁ ବି ଆମେ କାଟିକି ରଖିଥିଲେ, ପକେଇଦେଲେ। ପକେଇ ଦେଇ ସାରିଦେବା କିଛି ସମୟ ସିଝିବା ପାଇଁ। ଏଠି ଢାଙ୍କୁଣୀ ଖୋଲି ସାରିଲା ପରେ ଏଠି ଅଳ୍ପ ସୋରିଷ ଯେଉଁ ବାଟିକି ରଖିଥିଲି, ତାକୁ ଆଣି ମୁଁ ଢାଳିଦେଲି। ଢାଳି ଦେଇ ତାକୁ କିଛି ସମୟ ଆମେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଆମେ ଦେଖିବା ଆଉ କ'ଣ ହେଉଛି। ଏଠି ମିକ୍ସ କରିସାରିଲା ପରେ ବାହାରି ପଡ଼ିଲି ଏବେ ସେଇ ପ୍ଲେଟ୍ରେ ଟିକେ ବାଟଣ ପାଣି ଦେବା ପାଇଁ। ବେଶୀ ପାଣି ଦେବେନି, ଅଳ୍ପ କି ପାଣି ଦେବେ। ଫାଇନାଲି ଆମର ଏଠି ମାଛ ମୁଣ୍ଡ ଆସିଗଲା। ମାଛ ମୁଣ୍ଡ ଆସିଲାଣି ମାନେ ତ ତରକାରୀ ନିହାତି ପକାଇବା। ଚାଲନ୍ତୁ, ଏବେ ପକାଇଦେବା ପତୁଆରେ ମାଛ ମୁଣ୍ଡ। ମାଛ ମୁଣ୍ଡକୁ ପକାଇଦେବେ, ତାକୁ ଛେଞ୍ଚି ଦେଇ ସାରିଲା ପରେ ଏବେ ପକାଇଦେଲେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକାଇ ସାରିଲେନି ମାନେ ଲଙ୍କାଗୁଣ୍ଡ ତ ନିହାତି ପକାଇବି ନା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆପଣ ଯଦି ଜିରା ଗୁଣ୍ଡ ପାରିବେ, ପକାଇବେ। କାହିଁକିନା ମୁଁ ଏଠି ପକାଇ ନଥିଲି, ସୋରିଷ ସହିତ ବାଟିଥିବାରୁ ମୁଁ ଏଠି ପକାଇ ନଥିଲି। ସେଟା ଭଲସେ କଷି ଯାଇଥିବା ପରେ ମୁଁ ଏଠି ଆଡ଼୍ କରିଦେଲି ପାଣି। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ବାସ୍ନା ଭଲ ଆସିବନି। ଅଳ୍ପକା ପାଣି ଦେବେ, ଦେଖିବେ ବହୁତ ଭଲ ବାସ୍ନା ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏଠି ପୁରା ଟକମକ ଟକମକ କରିକି ପୁରା ଫୁଟିଗଲାଣି ଆମର। ଏବେ ଆମର ମାଛ ପତୁଆ ପୁରା ରେଡ଼ି। ଆଜି ଖାଲି ପଖାଳ ଖାଲି ଉଡ଼ିବ, ଆଉ କିଛି କହିହେବନି। ଦେଖୁନାହାନ୍ତି, ମାଛ ପତୁଆ ରେଡ଼ି ହେଇସାରିଲା ପରେ ମୁଁ ଏଠି ଚାଲିଗଲି ଗୋଟେ ଜାଗା ଆଣିବା ପାଇଁ। ଜାଗା ଆଣିକି ଓହ୍ଲେଇ ଦେଲି। ଦେଖନ୍ତୁ, ପୁରା ରେଡ଼ି ମାଛ। ଚାଲନ୍ତୁ, ଆଜି ଆମେ ଖାଇବା ବାସି ପଖାଳ। ତାପରେ ଆପଣ ଜଣେଇବି କେମିତି ଲାଗୁଛି ପଖାଳ ଗୁଣ୍ଡେ ଖାଇସାରିଲା ପରେ। ଚଟାପଟ ଖାଇଦେଲି ମାଛ ପତୁଆ। ମାଛ ପତୁଆ ନ ଖାଇଲେ ତ ମୋର ହେବନି। ମାଛ ପତୁଆ ନିହାତି ତିଆରି କରିଛି ମାନେ ତ ମୁଁ ନିହାତି ଖାଇବି। ତା ସହିତ ଟିକେ ଖାଇଦେଲି ଉଲ ଚଟଣି, ଦେଶୀ ଉଲ ଚଟଣି, ପୁରା ଟେଷ୍ଟି, ମନ ଶାନ୍ତି। ପଖାଳ ଗୁଣ୍ଡେ ଖାଇସାରିଲା ପରେ ଆଉ ତ ବସି ହେବନି। ଚାଲ, ଏବେ ଆମେ ଶୋଇବା, ଆପଣମାନେ ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।